मम प्रिय छात्राः मोर प्रिय छात्रमाने आଜି ମୁଁ ତୁମର ସଂସ୍କୃତ କଳିକା ଭାଗ 3 ବିଷୟର ପଞ୍ଚମ ପାଠ ଉତ୍କଳମଣି ଗୋପବନ୍ଧୁ ଏହି ବିଷୟଟିର ସମସ୍ତ ପ୍ରଶ୍ନୋତ୍ତର ମୁଁ ଏହି ଗୋଟିଏ ଭିଡ଼ିଓରେ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଅଛି। ତ ପିଲାମାନେ ଏହି ବିଷୟଟିକୁ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ପଢ଼ି ସାରିଥିବ। ତ ତୁମେ ଡେରି ନ କରି ଏହି ପ୍ରଶ୍ନର ସମସ୍ତ ଉତ୍ତର ଗୁଡ଼ିକୁ ତୁମର ନିଜ ଖାତାରେ ଟିପି ନିଅ। ଏହା ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ତ ପିଲାମାନେ ପ୍ରଥମ ପ୍ରଶ୍ନ ତାର ଉତ୍ତର କ ସମାଜ ଦିନପତ୍ରିକା ଏହା ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଖ ଗୋପବନ୍ଧୁ ଭିକ୍ଷୁକାୟ ସ୍ୱଭୋଜनं ଦତ୍ତବାन्। ଗ स्वपुत्रः मरणासन्नः आसीत्। घ गोपबन्धुः उत्कलमणिः उपाधिना सम्मानितः अभवत्। ङ गोपबन्धुः वर्षद्वयं कारावासं प्राप्तवान्। द्वितीय नंबर प्रश्नर उत्तर क मा शरीरे दयां कुरु। ख स्वदेश भूमौ मम लीयतां तनुः। ग उत्कलमणि नामायं प्रसिद्धो लोकसेवक। घ स्वदेश लोकास्तदनु प्रयान्तु नु स्वराज्यमार्गे यदि गर्तमालिका। ममास्थि मांसैः पुरोहितास्तु सा। 3 नंबर प्रश्नर उत्तर क ଏହା ଶୁଣି ସମସ୍ତେ ଉଚ୍ଚ ସ୍ୱରରେ ହସିଲେ। ଖ ସେ 2 ବର୍ଷ ପର୍ଯ୍ୟନ୍ତ କାରାବାସ ପାଇଲେ। ଗ ଗୋପବନ୍ଧୁ ଦାସ ଜଣେ ମହାନ ଜନସେବକ ଥିଲେ। ଘ ସେମାନେ ସମସ୍ତେ ଅତ୍ୟନ୍ତ ଦୁଃଖରେ ଜୀବନଯାପନ କରନ୍ତି। ଙ ବନ୍ୟା ଯୋଗୁଁ ସେଠାରେ ବହୁତ କ୍ଷତି ହୋଇଛି। ଚ ମୋର ଶରୀର ସ୍ୱଦେଶ ଭୂମିରେ ବିଲୀନ ହେଉ। 4 ନମ୍ବର ପ୍ରଶ୍ନ ସ୍ତମ୍ଭ ମିଳନମ୍ କୁରୁତ। ସ୍ତମ୍ଭ ମିଳନ କରିବା କ ସ୍ତମ୍ଭ ଖ ସ୍ତମ୍ଭ। ଭୟଙ୍କରୀ ବନ୍ୟା ବାସଗୃହାଣि ନଷ୍ଟାନି ଗୃହପାଳିତାः ପଶବः ଜୀବନାୟ ସୁଖପ୍ରଦମ୍ ପରିବେଶିତಂ ଭୋଜନମ୍ କାରାବାସଂ ପ୍ରାପ୍ତବାନ୍। ଏହାପରେ 5 ନମ୍ବର ସଂସ୍କୃତେନ ବାକ୍ୟାନି ରଚୟତ। ସଂସ୍କୃତର ବାକ୍ୟ ରଚନା କରିବା କ असौ ମାନେ ଇଏ असौ ସତ୍ୟବାଦୀ ବନବିଦ୍ୟାଳୟस्य ପ୍ରତିଷ୍ଠାତା आसीत्। ଖ ସେବା ମାନେ ସେବା। ସହ ଦରିଦ୍ରାଣାଂ ସେବାମ୍ ଅକରୋତ୍। ଗ ସୁସ୍ୱାଦୁନି ମାନେ ସୁସ୍ୱାଦୁ। ତେନ ସୁସ୍ୱାଦୁନି ବ୍ୟଞ୍ଜନାନି ପ୍ରସ୍ତୁତାନି। ସହାୟତାଂ ସାହାଯ୍ୟ ଗୋପବନ୍ଧୁ ଦୀନଜନାନ୍ ସହାୟତାମ୍ ଅକରୋତ୍। ଙ ସ୍ୱଦେଶ ବସ୍ତ୍ରାଣि ମାନେ ସ୍ୱଦେଶ ବସ୍ତ୍ର। ସହ ସର୍ବଦା ସ୍ୱଦେଶ ବସ୍ତ୍ରାଣि ଅଧାରୟତ୍। ଚ ଅନ୍ୟତମ ମାନେ ଅନ୍ୟତମ। ଗୋପବନ୍ଧୁ ସର୍ବେଷୁ ଅନ୍ୟତମଃ ଆसीତ୍। 6 ନମ୍ବର ସନ୍ଧି କରିବା କ ନମଃ ଯୋଗ ନମଃ ନମୋ ନମଃ। ଖ ସ୍ୱୟଂ ଯୋଗ ଏବ ସ୍ୱୟମେବ। ଗ ଅଦ୍ୟ ଯୋଗ ଅପି ଅଦ୍ୟାପି। ଘ ଗୋପବନ୍ଧୁ ଯୋଗ ଅବଦତ୍ ଗୋପବନ୍ଧୁରବଦତ୍। ଙ ଏତତ୍ ଯୋଗ ଶ୍ରୁତ୍ୱା ଏତତ୍ ଶ୍ରୁତ୍ୱା। ଚ ଶ୍ରୁତ୍ୱା ଯୋଗ ଏବ ଶ୍ରୁତ୍ୱୈବ। ଏହାପରେ 7 ନମ୍ବର ପ୍ରଶ୍ନ ଦେଇଛି ଦେଖ ସନ୍ଧିମ୍ କୁରୁତ। ପ୍ରକୃତରେ ଏହା ସନ୍ଧି କୁରୁତ ନୁହେଁ। ଶୁଦ୍ଧମ୍ ଉତ୍ତରମ୍ ଚିନୁତ। ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏହାର ଉତ୍ତର ଦେଖ କ କସ୍ୟାଂ ନଦ୍ୟାଂ ଭୟଙ୍କର ବନ୍ୟା ସମ୍ଭୂତା ମହାନଦ୍ୟାଂ। କଃ ଦୀନବନ୍ଧୁ ଦୀନବନ୍ଧୁ ଗୋପବନ୍ଧୁ ଗୋପବନ୍ଧୁ କାନ୍ ନିଃଶୁଳ୍କମ୍ ଅପାଠୟତ୍ ଛାତ୍ରାନ୍। ବନବିଦ୍ୟାଳୟ କୁତ୍ର ସ୍ଥାପିତ ଆसीତ୍ ସତ୍ୟବାଦୀ କ୍ଷେତ୍ରେ। ବୁଭୁକ୍ଷିତ କତି ଦିନାନି ନ ଭୁକ୍ତବାନ୍ ଦିନତ୍ରୟମ୍। ଧର୍ମପଦ ଇତି ପୁସ୍ତକମ୍ କଃ ରଚିତବାନ୍। ଗୋପବନ୍ଧୁ। ଓଡ଼ିଆରେ ଅନୁବାଦ କରିବା ଅଭିନନ୍ଦନମ୍ ଭବତାଂ ଆପଣମାନଙ୍କୁ ଅଭିନନ୍ଦନ। ତେ ସହଯୋଗମ୍ ନ କୃତବନ୍ତଃ ସେମାନେ ସହଯୋଗ କରିନଥିଲେ। ଆମ୍ ଜାନାମି ଆଚାର୍ଯ୍ୟ ହଁ ଗୁରୁଜୀ ମୁଁ ଜାଣିଛି। ସତ୍ୟମେବ ଉକ୍ତମ୍ ସତ୍ୟ ବଚନ ହିଁ କୁହାଯାଇଛି। କଃ ଅସ୍ୟ ଅଭିପ୍ରାୟଃ ଏହାର ଉଦ୍ଦେଶ୍ୟ କ'ଣ। ଏତତ୍ ସଂହତି ସୁକ୍ତମିତି ପ୍ରଖ୍ୟାତମ୍ ଏହା ସଂଗଠିତ ସୁକ୍ତ ବୋଲି ପ୍ରସିଦ୍ଧ। ଆକ୍ଚୁଆଲି ଏହା ପୂର୍ବ ବିଷୟର ପାଠ ଏଠାରେ ମିସ୍ପ୍ରିଣ୍ଟ ହୋଇଛି। 9 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିନେ ପଢ଼ି ନେଉଛି। ଭିକ୍ଷୁକସ୍ୟ କ୍ରନ୍ଦନ ଧ୍ୱନିଂ ଶ୍ରୁତ୍ୱା ଗୋପବନ୍ଧୁ ଅଶ୍ରୁପୂର୍ଣ୍ଣ ନୟନ ଅଭବତ୍। ଖ ମରଣାସନ୍ନ ସ୍ୱପୁତ୍ରଂ ବିହାୟ ଗୋପବନ୍ଧୁ ସମାଜ ସେବାମ୍ ଅକରୋତ୍। ଗ ସମାଜ ସେବାयै ଦେଶ ସେବାयै च तस्य ଅସୀମं ତ୍ୟାଗଂ ଦୃष्ट्वा ଗୋପବନ୍ଧୋଃ କୃତେ उत्कलमणि इति उपाधि प्रदत्ता। घ गोपबन्धुः ओडिशा राज्यस्य पुरी जनपदस्य साक्षीगोपालसमीपे सुआण्डो ग्रामे जन्म लब्धवान्। ङ गोपबन्धु ଅବକାଶଚିନ୍ତା ବନ୍ଦୀର ଆତ୍ମକଥା କାରାକବିତା ଧର୍ମପଦ ଗୋମାହାତ୍ମ୍ୟ ନଚିକେତା ଉପାଖ୍ୟାନ ଇତ୍ୟାଦୀନି ପୁସ୍ତକାନି ବିରଚିତवान्। च ଗୋପବନ୍ଧୁः ସର୍ବଦା ସ୍ୱଦେଶସ୍ୟୈବ ବସ୍ତ୍ରାଣାं ବସ୍ତୂନାं च ଉପଯୋଗं कृतवान्।
9 ନମ୍ବର ପ୍ରଶ୍ନର ଉତ୍ତର 50ଟି ଶବ୍ଦରେ ମାତୃଭାଷାରେ ଲେଖିବାର ଅଛି। ଉତ୍କଳମଣି ଗୋପବନ୍ଧୁ କୀଦୃଶ ଦେଶଭକ୍ତ ଆସିଥିଲେ? ଉତ୍କଳମଣି ଗୋପବନ୍ଧୁ କେଉଁଭଳି ଦେଶଭକ୍ତ ଥିଲେ? ଏହାର ଉତ୍ତର ଦେଖନ୍ତୁ। ଗୋପବନ୍ଧୁ ଜଣେ ମହାନ ନିଃସ୍ୱାର୍ଥ ଓ ତ୍ୟାଗୀ ଦେଶଭକ୍ତ ଥିଲେ। ସେ ଦେଶ ଓ ସମାଜର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେ ଦିନଜନଙ୍କ ଦୁଃଖ ଦେଖିପାରୁନଥିଲେ। ବନ୍ୟା ପୀଡ଼ିତ ଓ ଦୁଃଖୀ ଲୋକଙ୍କର ସେବା କରୁଥିଲେ। ତାଙ୍କର ଅସୀମ ତ୍ୟାଗ ଓ ସମାଜ ସେବା ପାଇଁ ତାଙ୍କୁ ଉତ୍କଳମଣି ଉପାଧି ଦିଆଯାଇଥିଲା। ଧନ୍ୟବାଦ।